ନମସ୍କାର। ରବି ପରେ ସୋମ, ତାପରେ ମଙ୍ଗଳ, ତାପରେ ଯେ ବୁଧବାର, ଗୁରୁ ଶୁକ୍ର ଶନି ଆସେ ତାପରେ 7 ବାର ଏ ପ୍ରକାର। आउट बोले 1 1 2। नमस्कार। 1 1 2 ଛୋଟ ଭାଇ ବି ମୁହିଁ। 2 2 4 ନାରେ ହେବା ପାରି। 3 3 6 ଭଲ ମଣିଷ ହୁଅ। 4 4 8 ପଢ଼ିବି ମୋର ପାଠ। 5 5 10 ରଖିବି ଜାତି